24 ବର୍ଷର ବିଜେଡି ସରକାର ପିସି ନେଇକରି ପୁଷୁଥିଲା କାଇଁ ଠିକାଦାର ଦୁର୍ବଲିଆ କାମ ଲାଗି ଚେକ୍ଡ୍ୟାମ୍ ହେଲା ଚୁର୍ମାର ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ସଲାସୁତରାନେ ବନୁଥିଲା କାଇଁ ଚେକ୍ଡ୍ୟାମ୍ ଗୋଟେ ବର୍ଷରେ ଭୁଷୁଡ଼ି ଗଲା 53 ଲକ୍ଷ ଟଙ୍କାର କାମ ଟିଟିଲାଗଡ଼ ସଇଁତଲା ବ୍ଲକ୍ନୁ ଦେଖମାଇ ରିପୋର୍ଟ ଆଗ୍ରହର ବିଜେଡି ସରକାର ପିସି ନେଇ ପୁଷୁଥିଲା ଠିକାଦାର ଦୁର୍ବଲିଆ କାମ ଲାଗି ଚେକ୍ଡ୍ୟାମ୍ ହେଲା ଚୁର୍ମାର ଗୋଟେ ବଛ ନାଇଁ ହୋନ୍ ଭୁଷୁଡ଼ି ଗଲା 53 ଲକ୍ଷ ଟଙ୍କାର କାମ ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ସଲାସୁତରାନେ ଘପଲାତି ଅଭିଯୋଗ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସଇଁତଲା ବ୍ଲକ୍ର ଭିନ୍ ଭିନ୍ ଜାଗାନେ ଲାଖ ଲାଖ ଟଙ୍କା ଖର୍ଚ୍ଚା ନେଇ ଚେକ୍ଡ୍ୟାମ୍ ମାନେ ବନିଛି ହେଲେ ବଛରେ ନୁହେଁ ହୁଏ ଚେକ୍ଡ୍ୟାମ୍ ଭୁଷୁଡ଼ି ଗଲା ନ ସଇଁତଲା ବ୍ଲକ କରମତଲା ପଞ୍ଚାୟତ ଛନ୍ଛନ୍ ଗାଁର ଲକ୍ଷ୍ମୀ ଜୋର୍ ପାସେ ଗଲା 2023 ମସିହାନେ 53 ଲକ୍ଷ ଟଙ୍କାର ଗୋଟେ ଚେକ୍ଡ୍ୟାମ୍ ବନିଥିଲା ହେଲେ ଇହାଦେ ଇଟା ସ୍ଥାୟୀ ନିଅ ଲୋକଙ୍କର କେନ୍ସି କାମକେ ନା ଆସବାନୁ ରିଶ୍ମି ବଡ଼ଭାନେ ଲାଗିଛେ ଆମର ଲକ୍ଷ୍ମୀ ଜୋର୍ରେ ଯେନ୍ ଆମର ଯେନ୍ ଚେକ୍ଡ୍ୟାମ୍ଟା ହେଇଥିଲା ସେଟା ଚାଷୀମାନଙ୍କର ଚାଷ କାମ ଲାଗି ସେ ଚେକ୍ଡ୍ୟାମ୍ଟା ନିର୍ମାଣ ହେଇଥିଲା ହିତର ଲାଗି ନିର୍ମାଣ ହେଇଥିଲା କିନ୍ତୁ ସେଟା ଆମର ଠିକାଦାରଙ୍କର ନିମ୍ନମାନର କାମ ଯୋଗୁଁ ସେଟା ଚାଷୀମାନେ ସୁବିଧାରୁ ବଞ୍ଚିତ ହେବାର ଲାଗି ଅଛନ୍ ସରକାର ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ଯେନ୍ ଚେକ୍ଡ୍ୟାମ୍ଟା ବନେଇଥିଲେ ତାହା ଭୁସୁଲି ଯାଇଛେ ପୁରା ଚେକ୍ଡ୍ୟାମ୍ ବନିଲେ ଚାଷୀଙ୍କର ଚାଷ ଜମିକେ ଠିକନା ହିସାବରେ ପାଣି ମିଳିବା ବୋଲି ଆସିଥିଲା ହେଲେ ଠିକାଦାର ଦୁର୍ବଲିଆ କାମ ଆର ଆଗ୍ରହର ସରକାରଙ୍କର ମନମାନି ଲାଗି ଚେକ୍ଡ୍ୟାମ୍ ସାଙ୍ଗେ ଭୁଷୁଡ଼ି ଗଲା ଲୋକଙ୍କର ସବୁ ଆଶ ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ସଲାସୁତରାନେ ଏତେ ବଡ଼ ଘପଲାତି ହୋଇଥିବାର ଅଭିଯୋଗ କରିଛନ୍ ଲୋକେ ଇନେକରି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ଟିଟିଲାଗଡ଼ ସବ୍ କଲେକ୍ଟର 53 ଲକ୍ଷ ଟଙ୍କାରେ ଜଳସେଚନର ବ୍ୟବସ୍ଥା କରିବାର ଲାଗି ଗୋଟେ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଥିଲା ଯାହାର ଫଳରେ ସେ ଚେକ୍ଡ୍ୟାମ୍ରେ ପାଣି ରହିଲା ପରେ ପାଖାପାଖି ଅଞ୍ଚଳରେ ଥିବା ହଜାର ହଜାର ହେକ୍ଟର ଚାଷ ଜମିକୁ ପାଣି ଲାଗିପାରିବା ଏହାର ନିରପେକ୍ଷ ତଦନ୍ତ କରାଯାଉ ଭିଜିଲାନ୍ସ ସ୍ତରୀୟ ତଦନ୍ତ କରାଯାଉ କାହିଁକି ନା 53 ଲକ୍ଷ ଟଙ୍କାରେ ଯେଉଁ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଥିଲା ପାଖାପାଖି ଗୋଟିଏ ବର୍ଷ ମଧ୍ୟ ଗଲାନି ଯାହାଫଳରେ ଲୋକେ ଅନେକ ଅସୁବିଧା ସମ୍ମୁଖୀନ ହେବେ ଏ ବିଷୟରେ ଗଣମାଧ୍ୟମରୁ ଏବେ ଜଣାଯାଇଛି କି ସେଭଳିଆ କିଛି ଜିନିଷ ହୋଇଛି ସେ ଉପରେ ଆମେ ଭିଡ଼ିଓକୁ ତାଗିଦ କରିକି ତାଙ୍କଠୁ ଗୋଟେ ତଦନ୍ତ ରିପୋର୍ଟଟା ଯେତେ ଶୀଘ୍ର ହେଉଛି ସେଇଟା ଆମେ ତାଙ୍କୁ କହିବେ ଆମକୁ ଦେବେ ସେ ଦୁର୍ବଳିଆ କାମ ଲାଗି ଭୁଷୁଡ଼ି ଗଲା ଚେକ୍ଡ୍ୟାମ୍ ଘଟଣାକେ ନେଇକରି ତଦନ୍ତ କରିବା କାଁ ପ୍ରଶାସନ ନା ଫାଇଲ୍ ତଳେ ଚାପି ହୋଇଯିବା ଲୋକଙ୍କର ହକ୍ ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ